ଶ୍ରାବଣ ମାସର ତୃତୀୟ ସୋମବାରରେ ଆମେ ଗଲୁ ଭାରି ଆଜି ଆଉ ଗୋଟେ ନୂଆ ମନ୍ଦିର। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆମେ କୁଆଡ଼େ ଯାଇଥିଲୁ। ନମସ୍କାର, ହର ହର ମହାଦେବ, ଜୟ ଜଗନ୍ନାଥ। Welcome କରୁଛି ପିଙ୍କି ଡେଲି ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସକାଳେ ତାନିକି ସ୍କୁଲ ଛାଡ଼ି ସାରିବା ପରେ ମୁଁ ଆସି ଯାଇଥିଲି ଘରକୁ। ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର। ଆଉ ମନ୍ଦିର ଯିବା ପୂର୍ବରୁ ନିଜର ଟିକେ ସାଜ ଶୃଙ୍ଗାର ଅଛି, ସବୁ କରିସାରିବା ଭିତରେ ଆଉ ଦୁଇ ଜଣ ନୂଆ ଲୋକ ଆସିକି ଆମକୁ ଜଏନ୍ କରିଥିଲେ। ଭିଡ଼ିଓ ଦେଖନ୍ତୁ ଆଗକୁ, ଜାଣିପାରିବେ ଯେ କିଏ ଆସିଥିଲେ। ଆଗରୁ ମଧ୍ୟ ଆପଣ ସେମାନଙ୍କୁ ଦେଖିଛନ୍ତି ମୋ ଭିଡ଼ିଓରେ। ଏଇଠି ରେଡ଼ି ହେଇସାରିବା ପରେ ଆଉ ଯାହା ପୂଜା ଜିନିଷ ଦରକାର, ସବୁ ମନେ ପକେଇକି ଧରିକି ବାହାରି ଯାଇଥିଲୁ ବାହାରକୁ। ଆଉ ବାହାରୁ ଯାଇଥିଲୁ ଭାରି, ଯେହେତୁ ମନ୍ଦିରରେ ଭିଡ଼ ଥିବ, ଲେଟ୍ ନ କରିକି ଜଲ୍ଦି ଗଲୁ ଭାରି। ଆଉ ସେଠି ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ପ୍ରଥମେ ପହଞ୍ଚି ସାରିବା ପରେ ଦେଖନ୍ତୁ, ଏଇଟା କେଉଁ ମନ୍ଦିର? ଏଇଟା ହେଉଛି କାଙ୍ଗୁଲାର କପିଳେଶ୍ୱର ମହାଦେବଙ୍କ ଶିବ ମନ୍ଦିର, ଯେଉଁଟାକି ଆମ ମାମୁଁ ଘର ମଧ୍ୟ। ହେଲେ ବି ଏଇ ମନ୍ଦିରକୁ ନା ମା କେବେ ବାହାଘର ପରେ ଯାଇଥିଲେ, ନା ଆମେ କେବେ ଆସିଥିଲୁ। ସେଥିପାଇଁ ଭିତରେ ପହଞ୍ଚି ସାରିବା ପରେ ହାତ ଗୋଡ଼ ଧୁଆଧୁଇ କରିସାରିକି ଆସି ଯାଇଥିଲୁ ବୃଷଭଙ୍କ ପାଖରେ ପୂଜା କରିବା ପାଇଁ। ଏଇଠି ବୃଷଭଙ୍କ ପାଖରେ ପୂଜା କରିଦେଇଥିଲୁ। ତାପରେ ମନ୍ଦିର ଭିତରକୁ ଯାଇକି ମହାଦେବଙ୍କର ଭଲ ଭାବରେ ଦର୍ଶନ କରିଦେଇଥିଲୁ। ତାପରେ ବାହାରକୁ ଆସିକି ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଦେଇଥିଲୁ। ଆଉ ଯେହେତୁ ବର୍ଷା ପାଇଁ ଥଣ୍ଡା ଥଣ୍ଡା ପବନ ମଧ୍ୟ ବହୁତ ଜୋର ହେଉଥିଲା, ଦୀପ ଲଗେଇବା ପୁରା କଷ୍ଟକର ହେଇପଡ଼ୁଥିଲା। ହେଲେ ବି ଆମେ ସବୁ ଦୀପ ଗୁଡ଼ାକ ଲଗେଇକି ପୂଜା କରିଦେଇଥିଲୁ। ଆଉ ସେଇ ପାଖରେ ଗୋଟେ ପୋଖରୀ ଥିଲା, ଦୁଇ ପାଖରେ ଦୁଇଟା ପୋଖରୀ ଥିଲା। ଆଉ ସେଥିରେ ପୁରା ଫୁଲ ଫୁଲ କଇଁ ଫୁଲ ଫୁଟିଥିଲା। ଇଚ୍ଛା ହେଉଥିଲା କେହି ଯଦି ଜଣେ ଭିତରେ ଥାଇକି ଆମକୁ ଦେଇଥାନ୍ତା ତ ମୁଁ ଗୁଡ଼ାଏ ଧରିକି ଆସିଥାନ୍ତି। ଆଉ ସେଇଠି ବୋଲବମ୍ ଟିମ୍ଙ୍କ ତରଫରୁ ପୁରୀ ଆଉ ତରକାରୀର ମଧ୍ୟ ବ୍ୟବସ୍ଥା ହେଇଥିଲା, ଯେଉଁଠିକି ଆମେ ସମସ୍ତେ ଟିକେ ଖାଇ ଦେଇଥିଲୁ। ଆଉ କିଛି ବାଟ ଆଗରେ ମଧ୍ୟ ପ୍ରଭୁ ହନୁମାନଙ୍କର ମନ୍ଦିର ଥିଲା, ସେଇଠିକି ଯାଇକି ଟିକେ ଦର୍ଶନ କରିଦେଇଥିଲୁ ସମସ୍ତେ। ଆଉ ଯେହେତୁ କାଙ୍ଗୁଲା ଯାଇଛୁ, ପାଖରେ ମାମୁଁ ଘର, ନିହାତି ତ ମାମୁଁ ଘରକୁ ଯିବୁ। ଆଉ କାଙ୍ଗୁଲାରେ ତ ଓଡ଼ିଶା ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ମନ୍ଦିର, ସେଠିକି ମଧ୍ୟ ଯାଇଥିଲୁ ଦର୍ଶନ କରିବା ପାଇଁ। ସେଠି ପ୍ରଥମେ ପହଞ୍ଚି ଯାଇଥିଲୁ। ଆଉ ମା ଆଉ ଦିଦି ଯାଇକି ସେଠି ଭୋଗ ଜିନିଷ କିଣାକିଣି କରିଦେଇଥିଲେ। ଆଉ ମାଆଙ୍କ ପାଖରେ ମନସ୍କାମନା ଜଣେଇକି ଦୀପ ମଧ୍ୟ ଜାଳି ଦେଇଥିଲୁ। ଆଉ ସେଠି ବେଶୀ ସମୟ ଲେଟ୍ ନ କରି ମାମୁଁ ଘର ଦୁଇ ଜଣଙ୍କର ବୁଲି ଦେଇକି ଆମେ ଘରକୁ ଆସିଥିଲୁ ଭାରି। ଆଉ ବାଟରେ ଆସିବା ସମୟରେ ମଧ୍ୟ ବହୁତ ଥଣ୍ଡା ପବନ ହେଉଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ଆଜି ସୋମବାର ଆପଣ କେଉଁ ମନ୍ଦିର ଯାଇଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।